ଚାଲିଛି ଭୋଟ ଗଣତି। ଏହାରି ଭିତରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବୃହତ ବିଜୟ ହାସଲ କରିଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଉମେଶ ଜେନା 50,034 ଖଣ୍ଡ ଭୋଟ ପାଇଥିବାବେଳେ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ 1,11,042 ଖଣ୍ଡ ଭୋଟ ପାଇ 51,111 ଖଣ୍ଡ ଭୋଟରେ ବୃହତ ବିଜୟ ହାସଲ କରିଛନ୍ତି। ଭାବରେ ବରୀବାସୀଙ୍କୁ ବହୁତ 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 ଧନ୍ୟବାଦ ଯେ ସେମାନେ ମୋ ଉପରେ ଆଶା ପ୍ରକଟ କରିଛନ୍ତି, ମୋତେ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ବରୀବାସୀଙ୍କ ପାଇଁ କାମ କରୁଥିଲି, ଏବେଠୁ ମଧ୍ୟ ସେ କାମ ଆହୁରି ଦ୍ୱିଗୁଣିତ ହେବ। ସବୁବେଳେ ବରୀବାସୀଙ୍କ ସାଙ୍ଗରେ ରହିବି, ବରୀବାସୀଙ୍କ ଦୁଃଖ ସୁଖରେ ରହିବି, ସେମାନଙ୍କ ପାଇଁ କାମ କରିବି। ତେଣୁ ବାଣ ବାଜା ବଜାଇ ବରୀରେ ବିଜୟ ଉତ୍ସବ ପାଳନ ହେଉଥିବା ବେଳେ ବିଶ୍ୱରଞ୍ଜନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।